ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ନବୀନ ଏବଂ ଆପଣ ଦେଖୁଛନ୍ତି ବେଷ୍ଟ ୱିଥ୍ ମି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଧମାକେଦାର ଅଫର୍ ବିଷୟରେ ଜଣାଇବି। ତାହା ଜଣାଇବା ପୂର୍ବରୁ ଯଦି ଆପଣ ଆମାଜନ୍ ପେ ଆପ୍ ଖୋଲି ନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମାଜନ୍ ପେର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଖୋଲି ନିଅନ୍ତୁ। ଏବଂ ଯଦି ଆପଣ ଆହୁରି ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆମାଜନ୍ ପେ ଏହି ଅଫର୍ଟିକୁ ଏଭ୍ରି ମନ୍ଥ ଦେଇଥାଏ, ଯାହାଦ୍ୱାରା ଏହି ଅଫର୍ ମାଧ୍ୟମରେ ଆପଣ ଯଦି 50 ଟଙ୍କାରେ ରିଚାର୍ଜ କରାନ୍ତୁ ଆମାଜନ୍ ଠାରୁ, ତାହେଲେ ଆପଣ 50 ଟଙ୍କାରୁ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ରିଚାର୍ଜ କଲେ ମଧ୍ୟ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତେବେ 50 ଟଙ୍କାରୁ 50 କ୍ୟାସବ୍ୟାକ୍ ପାଇବା ପାଇଁ ଆପଣଙ୍କୁ କିପରି ଭାବେ ରିଚାର୍ଜ କରିବାକୁ ପଡ଼ିବ ଏବଂ କେଉଁଠାରୁ ରିଚାର୍ଜ କରିବାକୁ ପଡ଼ିବ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଆମାଜନ୍ ପେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଆମାଜନ୍ ପେରେ କ୍ଲିକ୍ କରିନିଅନ୍ତୁ ଏବଂ ତଳେ ସ୍କ୍ରଲ୍ କରିକି ଆସନ୍ତୁ ଏବଂ ମୋବାଇଲ୍ ରିଚାର୍ଜରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଉପରେ ଏପରି ଅଫର୍ ଦେଖାଯାଉଛି, ତାହେଲେ ଯେଉଁ ନମ୍ବରରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରକୁ ଏଠାରେ ଡାଏଲ୍ କରନ୍ତୁ। ଡାଏଲ୍ କଲା ପରେ ଆପଣ ନିଜ ପ୍ଲାନ୍ଟିକୁ ବାଛି ନିଅନ୍ତୁ। ତାହା ବାଛି ସାରିଲା ପରେ ଆପଣ କଣ୍ଟିନ୍ୟୁ ଟୁ ପେରେ କ୍ଲିକ୍ କରନ୍ତୁ। ଯଦି ଏଠାରେ ଆପଣ ଆମାଜନ୍ ପେ ବାଲାନ୍ସ ଦ୍ୱାରା ପେ କରନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ତେଣୁ ଆପଣଙ୍କ ଆମାଜନ୍ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରାହେଇଛି, ସେଠାରୁ ପେ କରନ୍ତୁ, ଯାହାଫଳରେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିପାରିବ। 50 ଟଙ୍କା କ୍ୟାସବ୍ୟାକ୍ ମିଳିଛି କି ନାହିଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମେ ଆମେ ରିଚାର୍ଜ ସକ୍ସେସଫୁଲ୍ ହେଲା କି ନାହିଁ, ତାହା ଦେଖିବା। ହଁ, ରିଚାର୍ଜଟି ସକ୍ସେସଫୁଲ୍ ହୋଇଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିଛି କି ନାହିଁ, ତାହା ଦେଖାଉଛି। ଏଠାରେ ଦେଖନ୍ତୁ, 50 ଟଙ୍କା ଆସିସାରିଛି। ଏହି ଅଫର୍ଟିକୁ ଆମାଜନ୍ ହର୍ ମନ୍ଥ ଦେଇଥାଏ, ଯାହାଫଳରେ ଆପଣ 50 ଟଙ୍କାର ଫ୍ରିରେ ରିଚାର୍ଜ କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।